ସମ୍ବଲପୁର ଶୀତ ଷଷ୍ଠୀନେ ବହୁତ ଖରା ହେଉଛି, ଖରା ପୁରା ଅସହ୍ୟ ଥିସି, ଗରମନେ ଲୋକମାନେ ଉବୁଟୁବୁ ହେଇଯାଉଛନ୍। ହେଲେ ତଥାପି ଭକ୍ତ ଶ୍ରଦ୍ଧାଳୁମାନେ ଖରାର ଖାତିର ନାଇଁ କରିକିନା ସେମାନେ ଯୁଗଲ ଦର୍ଶନ କରବାର୍ ଲାଗି ଆସିଥିସନ୍, ଆଉ ଯାତ୍ରା ଦେଖିଥିସନ୍। ଏ ଖରାନେ କେନ୍ତା କରି କାହାକରିକି ପାଣିର ଅଭାବ ନାଇଁ ହଉ ବୋଲିକିନା ଜାଗା ଜାଗାନେ ଜଳଛତ୍ର ଥିସି, ଜାଗା ଜାଗାନେ ପାନ୍ ବଟା ହେଉଛି, ଘୋଳ ଦୁହି ସର୍ବତ ତାର ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ପାଣି ବି ଦିଆ ହେଉଥିସି। ତ କେନ୍ତା ହିସାବରେ ବ୍ୟବସ୍ଥା ହେଇଛି ଏଥର ସମ୍ବଲପୁରରେ ଦେଖୁନି ଭିନ୍ନ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ପ୍ରୀତି ସୁନା ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଖରା ତ ବହୁତ ଇଏ ଲାଗୁଛେ, ଭଲ ଲାଗ, ଖରା ବହୁତ କାଟୁଛେ। ବୋଲେ ଜାଗା ଜାଗାରେ ପାଣି ଦିଆ ହେଉଛି, ଜାଗା ଜାଗାରେ ପାଣିର ସୁବିଧା ଅଛି, ବହୁତ ଭଲ ଅଛି, ଲୋକ ସମସ୍ତେ ପିଇ ପାରୁଛନ୍, ଥଣ୍ଡା ପାଣି ଦେଉଛନ୍, ଲସି ଜୁସ୍ ସବୁକିଛି। ପିଇଲେ ଆପଣଙ୍କୁ ମଜା ଲାଗଲା? ବହୁତ ଭଲ ଲାଗଲା, ସବୁ ଜାଗାରେ ପାଣିର ସୁବିଧା ଅଛି, ବହୁତ ସାରା ମଜା, ରାତି ତ ବହୁତ ମଜା, ଏବେ ବି ବହୁତ ସାରା ହିଁ ମଜା, ବହୁତ ସାରା ଲୋକ ହିଁ ଆସିଛନ୍, କେବେ ଆସିନି ତେ ଦେଖିନା କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଖରା କରି କିଛି ମାନମାନେ ଦେଖି ଯାଉଛୁ ଖାଲି। ଆମର ମାନେ ଯେଉଁ ଖରା ହେଉଛି ଟାଣ ଖରାରେ, ବେଲେ ପ୍ରତିବର୍ଷ ଆମେ ଏଇ ହାରାହାରି ଆମର କଣ୍ଟିନ୍ୟୁସଲି, ଏଇଟା 25 ବର୍ଷ ଉପରେ ହେଲାନ, 26-27 ବର୍ଷ ହେଇଗଲାନ, ଆମେ କଣ୍ଟିନ୍ୟୁସ୍ ମାନେ ନନ୍ ଷ୍ଟପ୍ ଯେଉଁଟା ଆମର 24 ଘଣ୍ଟା ମାନେ ପାଣି ପିଲାବର, କାଲି ସନ୍ଧ୍ୟା 5:30-6 ବଜେରୁ ଆମେ ଆରମ୍ଭ କରିଥିଲୁ ନନ୍ ଷ୍ଟପ୍, ମାନେ ଆଜି ସନ୍ଧ୍ୟା 5-6 ଯାଏ ଆମର ଚଳିବ। ଡିଗ୍ରୀ ଟେମ୍ପରେଚର୍ରେ ମାନେ ଆଜି ଯେଉଁଟା ବି ରହୁଛି ଲୋକଙ୍କୁ, ମାନେ ପାଣି ମାନେ ଯେଉଁଟା ଜୀବନ, ମାନେ ବିନା ପାଣିରେ ଜୀବନ ନାହିଁ, ତ ଆଜି ଯେଉଁ ଆମେ ପାଣି ଇଏ କରୁଛୁ କି ନିଜକୁ ଲାଗୁଛି କିଛି ଆମେ ମାନେ ଲୋକ ପାଇଁ କିଛି କରୁଛୁ, ମାନେ ସେଇଟା ଆମକୁ ଖୁସି ଲାଗେ। ଖାଲି ବୋତଲରେ ଭରିକି ବି ନେଉଛନ୍ ସାଙ୍ଗରେ, ସମସ୍ତେ ଏନର୍ଜି ଲାଗି ପିଉଛନ୍ ବି, ଆଉ ସାଙ୍ଗରେ ବୋତଲ ବି ନେଇକିରି ଯାଉଛନ୍ କେରି କରିକିରି, ଏଥିଲେ ଆମକୁ ସେଇଟା ଖୁସି ଲାଗୁଛି। ଗ୍ଲୁକୋଜ୍ର ପାଣି ଆମେ ବାଣ୍ଟୁଛୁ, ଆଉ ଆମେ ଯେତେ ଷ୍ଟାଫ୍ ଅଛୁ ଇନୁ ହାରାହାରି 25 ଷ୍ଟାଫ୍। ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସବୁଆଡ଼େ ପାଣି ବଟା ହେଉଛି, ଲୋକମାନେ ପାଣି ଟିକେ ପିଇକିନା ଶାନ୍ତି ପାଉଛନ୍, ତୃପ୍ତି ମିଳୁଛି ତାହାକୁ। ଖରା ଯେନ୍ତା ହେଉଛି ସେ ହିସାବରେ ଦେଖ୍ମା ବେଲେ ଲୋକମାନେ ବାହାରକେ ନାଇଁ ବାହାରନ୍, ହେଲେ ଶୀତ ସୃଷ୍ଟି ଦେଖ୍ବା ବେଲେ ସମସ୍ତେ ବାହାରକେ ବାହାରିଛନ୍। ଆର୍ ଏଥର ଯେନ୍ ବ୍ୟବସ୍ଥା ହେଇଛେ ସେଟାକେ ବହୁତ ବନେଇ ଲୋକମାନେ ପ୍ରଶଂସା କରୁଛନ୍, ଲୋକମାନେ ତାଙ୍କର ଘରମାନକେ ବି ନେଇକିନା ଯାଉଛନ୍, ଆରୁ ଯେନ୍ମାନେ ବି ତାଙ୍କର ଲାଗଲେସ ଲୋକମାନେ ଅଛନ୍ ତାଙ୍କର ଲାଗି ବୋତଲ ଘୋଳ ଦହି ଥଣ୍ଡା ପାଣି ନେଇକିନା ଯାଉଛନ୍। ଜୁହାର।